ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ ଦିଗନ୍ତେ ମିଶେ ଦିଗନ୍ତେ ମିଶେ କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାରେ ଜଟିଳା ପାଟ ପାଟ ପରେ ବଣ ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ ମାମୁଁ ଘର ଗାଁ ଦିଶେ ମାମୁଁ ଘର ଗାଁ ଦିଶେ ପଥର ସେ ପାଖେ ବୁଣା ହରଡ଼ ବୁଟ ଆଗରେ ଚାରଣ ପଡ଼ିଆ ଗୋରୁର ଗୋଠ ଗୋରୁର ଗୋଠ ଗୋରୁର ଗୋଠ ଶିମୁଳି ଶାଖାରି ବାହୁନେ କପୋତି ଉଠୁ ପୁତା ଉଠୁ ଉଠୁ ମାଣ ପୁରିଲାଣି ଏ ପାଖେ କଇଁର ପୋଖରୀ ଗାଧୁଆ ତୁଠ ଭୁଆ ଶୁଣି ମାଜେ ପାଦର ପାହୁଡ଼ ଏଥି ମୁକୁଳା କେଶରେ ପଖାଳେ ଦେଇଣ ମେଥି ଦେଇଣ ମେଥି ଦେଇଣ ନଣନ୍ଦ ତାହାର ଅଧିକ ଚତୁରୀ ଗାଲରେ ହଳଦୀ ମାଖେଇ ଚହଲା ପାଣିରେ ମୁହଁର ଛାଇକୁ ଦେଖେ ଛାଇକୁ ଦେଖେ ଛାଇକୁ ଦେଖେ ପୋଇ ଶାଗ ଆଉ ପାଣି କଖାରୁର ଲତା ମାଡ଼ି ମାଡ଼ି ଆସି ଟପିଲାଣି ଘର ମଥା ସଜନାର ଶାଖୁ ଝରି ପଡ଼େ କେତେ ଫୁଲ ବାଡ଼ ଦେହେ ପୁଣି ଅପରାଜିତାର ଛଟା ଅପରାଜିତାର ଛଟା ଅପରାଜିତାର ଛଟା ସେଇ ପଥେ ଫେରେ ଗ୍ରାମ ବଧୂ ସାରି ସକାଳ ସ୍ନାନ ଏକା ଧୂଳିରେ ଆଙ୍କି ସଜଳ ଚରଣ ରେଖା ମା ବୋଲି ଥରେ ଡାକିବାକୁ ପ୍ରାଣ ଲୋଡ଼େ ପୃଥିବୀ ସମସେ ସହନଶୀଳା ସେ ଅସୀମ କରୁଣାବତୀ ନୟନେ ସତେକ ଯୁଗର ବେଦନା ଲେଖା ବେଦନା ଲେଖା ବେଦନା ଲେଖା ଏପଥେ ଗ୍ରାମର ତରୁଣ ବିଦେଶ ଯାଏ ଲେଉଟା ପଥକୁ ନୂତନା ଘରଣୀ ଆକୁଳେ ଅନାଇ ଥାଏ କିବା ରତା ଆଣେ କି ଜାଣେ ଆଧାର ଲୋଭି କାକ ଏ ଗ୍ରାମ ଦେବତୀ ସେ ବ୍ୟଥା ବୁଝେ କି ହାয় ସେ ବ୍ୟଥା ବୁଝେ କି ହାয় ବୁଝେ କି ହାয় এপথরে গ্রামে প্রবেশ হুই বধূ ভিতরি বুকুর মমতা মুখর মধু পুয় ঝিও নাতি নাতুণীরে রখি মশাণী এ পথে ফেরে আসিবাজনর সাক্ষী এ পথ ফেরিবাজনর বন্ধু ফেরিবাজনর বন্ধু ফেরিবাজনর বন্ধু জহ্ন এ পথে ঢালই রজত মায়া কুমারী দলর মিলিত কণ্ঠু সঙ্গীত উঠে আহা ধান ক্ষেত চলে কৃষক তরুণ রাত্র শয়ন পাই প্রান্তর ডেই ধায়ে দেখ দেখ ফসাণী মেঘর ছায়া ফসাণী মেঘর ছায়া ফসাণী মেঘর ছায়া
ଧୂଳି ଘର ଛାଡ଼ି ଏ ପଥେ ଚଳଇ ଶାଶୁ ଘର ଗାଁ ଝୁଅ ମାର ପଣତେ ବନ୍ୟାର ଚଇ ଅମାନିଆ ଆଖି ଲୁହ ଏ ପଥର ସ୍ମୃତି ଚେତନା ଲେଖଇ ସେ କେଉଁ ଜନମ କଥା ଛାତି ଫାଟିଯାଏ କ୍ରନ୍ଦନେ ତାର ବିଧାତା କି ପାଇଁ ଏ ବିଧାନ କଲା କୁହ ବିଧାତା କି ପାଇଁ ଏ ବିଧାନ କଲା କୁହ ବିଧାତା କି ପାଇଁ ଏ ବିଧାନ କଲା କୁହ। ଶ୍ୟାମ ପ୍ରାନ୍ତରେ ଉଲଙ୍ଗ ଶିଶୁ ସମ ଏ ପଥ ଘୁମାଏ ନୀଳ ନଭେ ଯଥା ଛାୟା ପଥ ମନୋରମ ଗ୍ରାମ ଝରଣାରେ ଲଙ୍ଘି ଏ ପଥ ସରଗ ସୀମାକୁ ଧାଏ ସନ୍ନ୍ୟାସୀ ସେ କି ଭିତରି କରୁଣା ଧନ ଭିତରି କରୁଣା ଧନ ଭିତରି କରୁଣା ଧନ। ବନ୍ଦନା ତତେ କରଇରେ ଗ୍ରାମ ପଥ ବାଳକ ବେଳର ହେ ମୋର ପ୍ରିୟ ସାଥୀ ଅୟୁତ ଦଣ୍ଡବତ ଅୟୁତ ଦଣ୍ଡବତ ଅୟୁତ ଦଣ୍ଡବତ।